ବରେଲି ଅନ୍ତର୍ଗତ ଗୁଡ଼ୁଗାଁ ସହର ସେକ୍ଟର 15 ଭାଗ 2 ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ନିକଟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମନ୍ଦିର ପରିଚାଳନା କମିଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମନ୍ଦିର ବିକାଶ ପ୍ରକ୍ରିୟା ଦାୟିତ୍ୱରେ ଥିବା ତଥା କମିଟିର ଅଧ୍ୟକ୍ଷ ହରକୃଷ୍ଣ ମହାନ୍ତିଙ୍କ ସଭାପତିତ୍ୱରେ ଗତକାଲି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସେବା ସଂଘ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ଦିଲ୍ଲୀ ହାଉସ କୋର୍ସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଷଡ଼ଙ୍ଗୀଙ୍କ ବ୍ୟକ୍ତିତ୍ୱ, ତାଙ୍କ ସରଳ ଓ ଅମାୟକ ଜୀବନ, ତାଙ୍କ କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା କରିଥିଲେ। ଶେଷରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ, ଜଣେ ମନ୍ତ୍ରୀ ଭାବେ ନୁହେଁ, ଜଣେ ଓଡ଼ିଆ, ଜଣେ ଭକ୍ତ ଭାବେ ମୁଁ ଏହି ମନ୍ଦିରକୁ ଆସିଛି। ଏହି ସଭାରେ ଉପସଭାପତି ସୁଧାଂଶୁ ସୁତାର, କୋଷାଧ୍ୟକ୍ଷ ବାଲ୍ମୀକି ଜେନା, ବୈରାଗୀ ସାହୁଙ୍କ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଓ 500 ପ୍ରବାସୀ ଓଡ଼ିଆ, ସ୍ଥାନୀୟ ବିଜେପି କର୍ମକର୍ତ୍ତା ଓ କର୍ମୀ, ଦିଲ୍ଲୀ ଜଗନ୍ନାଥ ମନ୍ଦିରର ଉପସଭାପତି ରାଜେନ୍ଦ୍ର ପ୍ରସାଦ ସାମନ୍ତ, ମନ୍ତ୍ରୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ ଶରତ କୁମାର ଦେହୁରୀ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବ୍ୟବର୍ତ୍ତା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଅନୁରାଧା ବ୍ୟବର୍ତ୍ତାଙ୍କ ରିପୋର୍ଟ, AK14 TV।